अच्छा माँ मैंने समझते ऐसी गलो हाँ ऐसी गलो आओ क्या ऐसी बार उची कहीं नहीं तो ना अच्छी समझता से जाइयो हाँ समझते हैं नमस्कार हाँ नमस्कार मीटिंग आरंभ करिएगा हाँ दीदी आरंभ करो मीटिंग आरंभ करिएगा ना हेलो सब दिन आप कौन मीटिंग कर रहे हैं आओ मीटिंग करें आपको मीटिंग सुनो जाओ हेलो वीडियो देखो जो भी आओ तो आपको किसी गप्पो भी सुनो ना हाँ जी आज गोटिया गप्पो टे आपको सुनाते हैं बस बोलो कथा ताले गप्पो कोई बा हाँ हाँ आमा पाखरे गोलापति दीदी होछंती सी हमको गप कही सुनाइबे हो समस्त गप सुनिबो त हां हो आमो गां भळी आमो पाखरे आ गुटे गां अछि हां सेई गां रो गप आजि कहिबा समस्त सुनिबो त हां फोटो देखुछंती त हां हां दीदी हां यांको परिवार रे माने दुई झियो अछंती हां दीदी बड झियो रो 9 वर्ष चली छि झियर ना कंढई आउ छोट झियर 8 मास चली छि ता ना होउछि सरु तांको परिवार रे तांको जेजेमा अछंती तांको मा अछंती तांको बापा बाहर को जाइछंती काम करबा पई मझिरे मझिरे आसंती घर को आउ दिने कोन हेला ना एई सान झियर सुरु रो दिने बहुत जोर झाड़ा हे गला पूरा प्रबल झाड़ा हे गला झाड़ा हूँ पूरा तीन चार थर हलानी तो माँ जाइए आशा माँ को डाकते केतबेळे आसिबे केदन जाई छी तो बहुत समय हेलानी केतबेळे आसिबे झाडा होची किंती झाडा होची पतळा झाडा होची ओहो केतबेळे झाडा हेलानी 11टा बुझ हेलानी ओहो मु तो स्कूल गलाले ठीक थिला हटार किंती हेला केदनी कोन खाइले के जा कोन किसो हेला सेई भया तो होची झाडा आ सर कहतले नाची बसा खाद्य ओ परिष्कार हात खाइले अपरिष्कार पानी पीले तरल झाड़ा बोली आम सार कहते जेजेमा तीन अच्छी घर लुण लुण सका फुटा पानी आरएस कर पीवा को दा भल तरल झाड़ा काहीकि हुए तरल झाड़ा साधारणतः अपरिष्कार खाद्य और अपरिष्कार पानी द्वारा होइथाए याकु द्वारा मु चारछि आय चार ग्लास पानी ले अरे चीनी ने भी छोटा मत पूरा मेरा पे लग गया मैं देखो ग्लास डाल के पी बाकी दवा हाँ दे रहा ना दीदी आसिले छुआ बढ़िया खेल खावा
ଆଉ ସେ ଘୁରେଇ ଓଆରଏସ୍ କରିକିରି ଖାଇବା ପାଇଁ ଦେଲି ଖେଳୁଛି ତ କଣ୍ଢେଇ ଶିଖେଇଛନ୍ତି ତମର ସାର୍ ବଢ଼ିଆ ଶିଖିଛୁ ଏଇନା ପ୍ରତିକି ଶିଖିଲୁନି ଆଉ ତୋ ସମୟ କେଉଁଠି ଆମେ ଶିଖିବୁ ଭଲ ମନେ ରଖିଥିବୁ ହେଲା ଏମିତି ଶିଖେଇକି ଦେବୁ ଛୁଆକୁ ପାଣିଟା ଯେହେତୁ ପିଉଛି ସିଏ ଆଉ ଯେତିକି ସିଏ ପିଇବ ଆଉ ଯେତେ ଥର ପିଇବ ତାକୁ ସେଇ ପାଣିଟା ଦେବ ତେଣୁକରି ତା ଦେହଟା ଦୁର୍ବଳ ଅଛି ଆଉ ସିଏ ଯେତିକି ପିଇଛି ଇଚ୍ଛା କରିବ ପିଇବା ପାଇଁ ସେତିକି ତାକୁ ପିଇବା ପାଇଁ ଦେବ ତାପରେ ତାକୁ ଖାଦ୍ୟ ଦେବ ଖାଇବା ପାଇଁ ଖାଦ୍ୟ ଦେବ ଖାଇତେ ନାଇଁ ସେଥିରେ ଟିକେ ଟିକେ ତେଲ ମିଶାଇକି ଦେବ ଯେଉଁ ଓଆରଏସ୍ ପାଣିଟା ଖାଇବାକୁ ତାକୁ ଦେଉଛ ତାକୁ ଭଲ ହେବା ଯାଏଁ ଖାଇବା ପାଇଁ ଦେବ ଛୁଆଟାକୁ ହଠାତ୍ ତରଳ ଝାଡ଼ା କେମିତି ହେଲା ଆମେ ସେଇଟା ଜାଣିପାରିଲୁ ନାହିଁ ତରଳ ଝାଡ଼ାଟା ନା ଅପରିଷ୍କାର ହାତ ଅପରିଷ୍କାର ପାଣି ଆଉ ଅଘୁଡ଼ା ଜିନିଷ ଖାଇବାକୁ ଦେଲେ ଛୁଆକୁ ତରଳ ଝାଡ଼ା ହୁଏ ତ ପରିଷ୍କାର ହାତ କରିବ ହାତ ଧୋଇବ ଆଉ ଘୋଡ଼ା ଜିନିଷ ଖାଇବାକୁ ଦେବ ଆଉ ପରିଷ୍କାର ରଖିବ ଛୁଆ ପରିଷ୍କାର ରହିବ ଆଉ ତାକୁ ଛୁଆଟାକୁ ପାଣିଆ ଖାଇକି ଦେବ ଯେହେତୁ ପାଣିଟାକୁ ଫୁଟେଇବ ତାକୁ ଥଣ୍ଡା କରିକି ଘୋଡ଼େଇକି ରଖିବ ସେଇ ଫୁଟା ପାଣିଟା ତାକୁ ପିଇବା ପାଇଁ ଦେବ ଓ ଫୁଟା ପାଣି ତାକୁ ପିଇବା ପାଇଁ ଦେବ ନାହିଁ ଘୋଡ଼େଇକି ଯତ୍ନ କରିକି ରଖିବ ତରଳ ଝାଡ଼ା ହେଲେ ବି ଆଉ ଖାଦ୍ୟ ଖାଇଲେ ବି ମା କ୍ଷୀର ଖାଇବାକୁ ବନ୍ଦ କରିବ ନାହିଁ ସବୁବେଳେ ମା କ୍ଷୀର ସେ ଦୁର୍ବଳ ଦୁଧ ହେଇଯାଇଛି ଯେହେତୁ ତାକୁ ପୁଷ୍ଟିକର ଖାଦ୍ୟ ତାକୁ ଖାଇବାକୁ ଦେବ ଆଉ ତାକୁ ହେଡ଼ା କରିବ ନାହିଁ ଖାଇବା ପାଇଁ ଯେହେତୁ ଦୁର୍ବଳ ହେଇଛି ତାକୁ ଅଣ୍ଡା ମାଛ ମାଂସ କ୍ଷୀର ଯାହା ଖାଇବ ତାକୁ ଖାଇବା ପାଇଁ ଦେବ ତରଳ ଝାଡ଼ା ହେଲେ ବି ବନ୍ଦ କରିବ ନାହିଁ କି ମା କ୍ଷୀର ବି ଚାଲୁ ରଖିବ ବନ୍ଦ କରିବ ନାହିଁ ଝିଅ ତୁ ଭଲ ଶିକ୍ଷା ପାଇଛୁ ହେଲା ଯେହେତୁ ତୁ ଭଲ କାମ କରୁଛୁ ଏଇଭଳିଆ ଭଲ କାମ କରିବୁ ହେଲା ଛୁଆକୁ ତରଳ ଝାଡ଼ା ହେଲେ ଘରେ ସେଇଟା କେମିତି ଆମେ ଭଲ କରିକିରି ରୋକିପାରିବୁ ହଉ ଯଦି ଅଧିକ ଝାଡ଼ା ହୁଏ କି ଅଧିକ ଅସୁବିଧା ହୁଏ ମୋତେ ଖବର ଦେବ ମୁଁ ଆସିବି ମେଡ଼ିକାଲକୁ ନେବା ମୁଁ ବୟସ ସମୟ ହେଇଗଲାଣି ମୁଁ ଯାଉଛି ହଉ ଶିଶୁକୁ ତରଳ ଝାଡ଼ା ହେଲେ କିପରି ଘରୋଇ ଉପଚାର କରିପାରିବା ଶିଶୁକୁ ଓଆରଏସ୍ ଦେବା ସହିତ ହଜମ ହେଉଥିବା ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ତରଳ ଝାଡ଼ା ରୋକାଯାଇପାରିବ ବାରମ୍ବାର ମା କ୍ଷୀର ଶିଶୁକୁ ଦେଇ ଘରେ ବି ତରଳ ଝାଡ଼ା କମାଇ ପାରିବା ଶିଶୁଟି ବେଶୀ ଦୁର୍ବଳିଆ ହୋଇଥିଲେ ତାକୁ ଅଳ୍ପ ଅଳ୍ପ କରି ଅଧିକା ଥର ପୋଷଣଯୁକ୍ତ ଖାଦ୍ୟ ସହିତ ଅଳ୍ପ ତେଲ ମିଶାଇ ଖାଇବାକୁ ଦେବା ମା ମାନେ ଗପ ତ ଶୁଣିଲ ଗପ କେମିତି ଲାଗିଲା ଭଲ ଲାଗିଲା ହଁ ଦିଦି ପାଇଁ ତାହେଲେ ଗୋଟେ ପରତାଳ ଦେଇ ତାକୁ ଧନ୍ୟବାଦ ଜଣାଇବା ଆମ ପାଖରେ ତ ଆଶା ଦିଦି ଅଛନ୍ତି ଆଉ ଏ ତରଳ ଝାଡ଼ା ବିଷୟରେ ଆଉ କ'ଣ ପ୍ରତିକାର ହେଇପାରେ ସେ ବିଷୟରେ ଆମକୁ ଆଶା ଦିଦି ବୁଝାଇ କୁହନ୍ତୁ ତରଳ ଝାଡ଼ା ହେବା ଦ୍ୱାରା ପିଲାମାନଙ୍କର ଦେହରୁ ଜଳୀୟ ଅଂଶ ଚାଲି ଯାଇଥାଏ ଏବଂ ପିଲାମାନେ ନିସ୍ତେଜ ମଧ୍ୟ ହୋଇଥାନ୍ତି ଦରକାର ପଡ଼ିଲେ ସେମାନେ ମୃତ୍ୟୁମୁଖରେ ମଧ୍ୟ ପଡ଼ିପାରନ୍ତି ସେଥିରୁ ବଞ୍ଚିତ ହେବା ପାଇଁ ଆମେ ଓଆରଏସ୍ କିପରି ବ୍ୟବହାର କରିବା ସେ ବିଷୟରେ ଆଜି ଆଲୋଚନା କରିବା ଦେଖିଲେ ମାଆମାନେ ଏହି ହେଉଛି ଓଆରଏସ୍ ପ୍ରତ୍ୟେକ ଗାଁର ଆଶା ଦିଦି ଏନ୍ଏମ୍ ଦିଦିମାନଙ୍କ ପାଖରେ ପ୍ରାୟ ଏଇ ଓଆରଏସ୍ ସବୁବେଳେ ଥାଏ ଓଆରଏସ୍ ପ୍ରସ୍ତୁତ କରିବା ଆଗରୁ ଆମେ ଭଲ ଭାବରେ ହାତକୁ ପ୍ରଥମେ ପରିଷ୍କାର କରିକି ଧୋଇବା ଏବଂ ଫୁଟା ପାଣି କିମ୍ବା ନଳକୂଅ ପାଣି ବ୍ୟବହାର କରିବା ଗୋଟେ ଓଆରଏସ୍ ପ୍ୟାକେଟ୍ ପାଇଁ ଗୋଟାଏ ଲିଟର ପାଣି ଦରକାର ଏବଂ ସେଇ ପାଣି ଭଲ ଭାବରେ ଗୋଳେଇ ପିଲାକୁ ବାରମ୍ବାର ଦେବା ଏବଂ 24 ଘଣ୍ଟାରୁ ଅଧିକ ହେଲେ ସେ ପାଣି ଆଉ ବ୍ୟବହାର ନ କରିବା ଉଚିତ ଏବଂ କଂସା ପାତ୍ରରେ ରଖିବା ଉଚିତ ନୁହେଁ ଯେଉଁ ପାତ୍ରରେ ବି ରଖିଥିବେ ତାକୁ ଭଲ ଭାବରେ ଢାଙ୍କି ରଖିବା ଦରକାର ଏବଂ ଛୋଟ ପିଲା ଥିଲେ ମା କ୍ଷୀର ବାରମ୍ବାର ଦେଉଥିବେ ଏବଂ ବଡ଼ ଲୋକ ହେଲେ ସେ ତ 1 ଲିଟର ପାଣି 24 ଘଣ୍ଟା ପୂର୍ବରୁ ସେ ସରିଯିବ କିନ୍ତୁ 24 ତାପରେ ବି ସେ ଅଧିକ ପାଣି ପିଇପାରିବେ ଏଇ ଦେଖନ୍ତୁ 2ଟା କୁଣ୍ଡ ଅଛି ସେ କୁଣ୍ଡରେ ଗଛ ଲାଗିଛି ଯେଉଁ ଗଛରେ ପାଣି ଭଲ ଦିଆଯାଇଛି ସେ ଗଛର ପତ୍ର ବି ଭଲ ଫୁଲ ବି ଭଲ ଆଉ ଗୋଟେ କୁଣ୍ଡରେ ଗଛଟା ମଉଳି ଯାଇଛି ମାନେ ସେଠି ପାଣି ନାହିଁ ସେହିପରି ଗୋଟେ ଛୁଆର
ଯଦି ତରଳ ଝାଡ଼ା ହୁଏ ତାକୁ ଯଦି ଆମେ ଓଆରଏସ୍ କିମ୍ବା ପାଣି କି ମାଆ କ୍ଷୀର ନ ଦେବା ତାହେଲେ ସେ ଦୁର୍ବଳ ହୋଇଯିବ ବା ଅଚେତ ହୋଇଯିବ ଏବଂ ମୃତ୍ୟୁମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଥାଏ। ଆଚ୍ଛା ଆଶା ଦିଦି, ଛୁଆକୁ ଓଆରଏସ୍ ଦେଲା ପରେ ବି ଯଦି ଝାଡ଼ା ନ କମିଲା କ'ଣ କରିବା? ବଢ଼ିଆ ପ୍ରଶ୍ନଟା ଦିଦି କହିଲ। ଛୋଟ ଛୁଆର ଯଦି ଝାଡ଼ା ଅଧିକ ହେଲା, ଓଆରଏସ୍ରେ ନ ଛାଡ଼ିଲା, ତାହେଲେ ସେ ନିସ୍ତେଜ ହୋଇଯିବ କି ତା ଚମ ସବୁ ଲୁଚାକୁଚା ହୋଇଯିବ ହୋଇଯାଉଥାଏ। ତାହେଲେ ତାକୁ ଆମର ସରକାରୀ ତରଫରୁ ଗୋଟେ ମାଆର ଯଦି ଶିଶୁଟା ବର୍ଷେ ହୋଇଥିବ ତାରି ଭିତରେ ଆମର ଡାକ୍ତରଖାନାରୁ ସୁବିଧା ଅଛି, 102 ଆମ୍ବୁଲାନ୍ସରେ ଆମେ ତାକୁ ନେଇପାରିବା। ଆଉ ଯଦି ବଡ଼ ଲୋକ ହୋଇଥିବ ତାହେଲେ ତାକୁ 108 ନେଇକି ଯିବା। ତେଣୁ ତୁମେ ସବୁବେଳେ ଆମ ଉପରେ ଭରସା ଆଉ ବିଶ୍ୱାସ ରଖିଥିବ, ଆଉ ଫୋନ ଦରକାର ପଡ଼ିଲେ ଫୋନ କରିବ, ଆମେ ତୁମକୁ ସାହାଯ୍ୟ କରିବୁ। ଏବଂ 102 କି 108 ଯେଉଁ ବି ରୋଗୀ ହୋଇଥିବ, ଛୋଟ ଛୁଆ ହେଉ କି ବଡ଼ ହେଉ, ତାକୁ ଓଆରଏସ୍ ବନ୍ଦ କରିବା ନାହିଁ। ଏବଂ ଛୋଟ ଛୁଆ ହୋଇଥିଲେ ମାଆ କ୍ଷୀର ବି ଚାଲୁ ରଖି। ଶିଶୁଟିର ତରଳ ଝାଡ଼ା ନ କମିଲେ କ'ଣ କରିବା? ଶିଶୁଟିର ଯଦି ଜଳୀୟ ଅଂଶ କମିବାର ଲକ୍ଷଣ ଦେଖାଯାଏ, ଶିଶୁଟି ନିସ୍ତେଜ ଦେଖାଯାଏ ଏବଂ ଚର୍ମ ଲୋଚାକୋଚା ଦେଖାଯାଏ, ତେବେ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବା। ମାଆମାନେ, ଏଇ ଗୋଲାପ ଦିଦି ଆଜି ଆମର ବହୁତ ସୁନ୍ଦର ଭାବରେ ଗୋଟେ ଗପ କହିଲେ, ତା ସାଙ୍ଗକୁ ଆଶା ଦିଦି ଆମକୁ ତରଳ ଝାଡ଼ା ବିଷୟରେ ବୁଝାଇକି ସମସ୍ତଙ୍କୁ କହିଲେ, ତାକୁ ଆମେ କାମରେ ଲଗେଇବା। ଆଉ ତାହେଲେ ଏଠି ମିଟିଂ ସାଉଣ୍ଡ କରିବା କି? ହଉ ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।